ଝାରସୁଗୁଡ଼ା ସହରରେ କିଛି ରାସ୍ତା ପ୍ରଶସ୍ତ ହୋଇଥିଲେ ବି ଏହା ଟ୍ରାଫିକ୍ ସମସ୍ୟାକୁ ସମାଧାନ କରିବାରେ ଅସଫଳ ହୋଇଥିବା ଦେଖିବାକୁ ମିଳିଛି। ରାସ୍ତାଘାଟରେ ଶହ ଶହ ସଂଖ୍ୟାରେ ଗାଡ଼ି ରହିବା ସହ ପୁଲା ଗୋରୁଙ୍କ ପାଇଁ ଟ୍ରାଫିକ୍ ସମସ୍ୟା ଦ୍ୱିଗୁଣିତ ହେଉଛି। ଏଥିପ୍ରତି ଝାରସୁଗୁଡ଼ା ପୌର ପରିଷଦ ଦୃଷ୍ଟି ଦେଉନଥିବା ଅଭିଯୋଗ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଘରୋଇ ବସ୍ ମାଲିକ ସଂଘ। ସେପଟେ ପୌର ପରିଷଦ ପକ୍ଷରୁ ରାସ୍ତା ଉପରେ ଗୋରୁ ଗାଈ ନ ଛାଡ଼ିବା ପାଇଁ ବିଭିନ୍ନ ୱାର୍ଡରେ ଲୋକଙ୍କୁ ସଚେତନ କରାଯାଉଛି। ଆଗକୁ ଆଇନକୁ ଖାତିର କରୁନଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ବାହୀ ଅଧିକାରୀ କହିଛନ୍ତି। ଗାଡ଼ିବାଲାକୁ ସମସ୍ତଙ୍କୁ ଅସୁବିଧା ହେଉଛି, ଲୋକମାନେ ଗାଈମାନଙ୍କ ଲଢ଼େଇରେ ଇଏରେ କେଉଁଠି ଗୋବର ପଡ଼ୁଛି, ଲୋକ ଏକ୍ସିଡେଣ୍ଟ ବି ହେଉଛି, ଲୋକ ପଡ଼ୁଛନ୍ତି, ଖଣ୍ଡିଆ ଖାବରା ହେଉଛନ୍ତି। ଆଉ ଏ ବିଷୟରେ ପ୍ରଶାସନ, ବିଶେଷ କରି ଆମ ନଗର ପ୍ରଶାସନ ଯେଉଁ ଅଛି, ମ୍ୟୁନିସିପାଲିଟି କିଛି ବ୍ୟବସ୍ଥା କରବାର କଥା ଯେ ଯଦି ଏହାର କୌଣସି ପ୍ରତିକାର ନ କରାଯାଏ ତାହେଲେ ଆମେ ଆଞ୍ଚଳିକ ବିକାଶ ପରିଷଦ ତରଫରୁ ଆମେ ମେମ୍ବର ମାନେ ସମସ୍ତେ ଗୋଟେ ଗୋଟେ ଲାଠି ଧରିକରି ମେମ୍ବର ଗୁଡ଼ା ଗାଈ ବଳଦ ଖେଦିବାକୁ ଆମେ ବାହାରିବୁ। ଆଉ ଆମେ ଜାଣିବୁ ଯେ ଝାରସୁଗୁଡ଼ାରେ ଆଉ ପ୍ରଶାସନ ନାମକ କିଛି ଜିନିଷ ନାହିଁ। ବିଶେଷ କରି ଆମେ ଏଠାରେ ଯେଉଁମାନେ ଯାହାର ଗାଈ ଗୋରୁ ରଖୁଛନ୍ତି ବା ସେମାନେ ନିଜେ ବାହାରକୁ ଛାଡ଼ୁଛନ୍ତି, ସେମାନେ ୟା ଉପରେ ବିଶେଷ ଧ୍ୟାନ ଦେବା ଦରକାର, ନିଜର ଗାଈ ଗୋରୁକୁ ନିଜେ ସୁରକ୍ଷିତ ରଖିବା ଦରକାର। ଆମେ 7 ଦିନ ମାଇକ୍ ଆନାଉନ୍ସମେଣ୍ଟ କରିଛୁ, ଲୋକଙ୍କୁ ସଚେତନ କରାହେଇଛି ଯେ ଗାଈ ଗୋରୁମାନଙ୍କୁ ରାସ୍ତାରେ ଛାଡ଼ନ୍ତୁ ନାହିଁ, ନିଜ ନିଜ ଘରେ ଗୁହାଳରେ ବାନ୍ଧି ରଖନ୍ତୁ। କଲେକ୍ଟରଙ୍କ ନିର୍ଦ୍ଦେଶରେ ସିଡିଭିଓକୁ କୁହାଯାଇଛି ଯେ ସେ ରୁରାଲ ଏରିଆରେ ଯେଉଁ ଚାଷୀ ଅଛନ୍ତି ତାଙ୍କୁ ଚିହ୍ନଟ କରିବେ, ଯେଉଁମାନଙ୍କୁ ଆମେ ଅକ୍ସନରେ ଯେଉଁମାନେ ଗାଈ ନେବେ ନାହିଁ, ଯେଉଁ ଗାଈ ରହିଯିବ ତାଙ୍କୁ ଆମେ ଫ୍ରିରେ ଚାଷୀମାନଙ୍କୁ ଦେଇ